ଆଜି ନା ବହୁତ ବହୁତ ଲେଟ୍ରେ ଉଠିଲି ଆଉ ଲେଟ୍ରେ ମୁଁ ଭିଡ଼ିଓ ଏବେ ଜଷ୍ଟ ଅପଲୋଡ଼ କଲି ଆଉ ସେ ସେତେବେଳେ ଅପଲୋଡ଼ ହେଉଛି ହିଁ ହେଉଛି। ଆଜି ଟିକେ ଦେଖିବା କ'ଣ ଖାଇବା ବନାହଉଛି କ'ଣ ନାହିଁ, ଯଦି ହବ ଯଦି ଖାଇବା ବ୍ଲଗ୍ ବି ବନାଉଛି ତ ଆଜି କ'ଣ ଖାଇବା ବ୍ଲଗ୍ ବନାଉଛି ମୋତେ ଟିକେ କହ। ଆଉ ଖାଲି ମାଛ ଭଜା, ମୁଁ ମାଆଙ୍କୁ କହିଥିଲି କାଲିକି ହଁ ଟିକେ ମାଛ ଭଜା କରିବା ପାଇଁ କହିବି, ହଷ୍ଟେଲରେ ଆମକୁ ମାଛ ଭଜା ମିଳେନି କି ମଟନ ମିଳେନି, ତ ମୁଁ ସେଇଟା ହିଁ କହିଥିଲି ମାଆଙ୍କୁ। ତ ମା ବାବାଙ୍କୁ କହିକି ତ ଟିକେ ମୁଁ ମାଛ ଭଜାକୁ ଟିକେ ଦେଖେଇ ଦେଉଛି କେମିତି କ'ଣ ହେଉଛି ପ୍ରୋସେସ। ସେଇଠି ଆମ ଭାତ ବସା ହେଇଛି, ଏଇଠି ମାଛ ପୁରା କ'ଣ ବନ୍ଧି ଦେବୁ ଗଡ଼ାଇକି ରଖା ହେଇଛି, ଆଉ ଏଇଟା ହେଉଛି ଫ୍ରାଏ ହେଉଛି। ଆଉ କ'ଣ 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 କେମିତି ଚାଲିଛି? ମୁଁ ତ ଭାବୁଥିଲି ଓଡ଼ିଶାରେ ଥଣ୍ଡା ନାହିଁ, କିନ୍ତୁ ବହୁତ ଯେତିକି ସବୁ ଥଣ୍ଡା ଅଛି, ମାନେ ମୁଁ କାଲି ରାତିରେ ଶୋଇଲି, କାଲି ରାତିରେ ବହୁତ ଲେଟ୍ରେ ଶୋଇଲି ଥଣ୍ଡା ପାଇଁ ବୋଲି। ଆଉ କହୁନୁ ଓଡ଼ିଶାରେ ଥଣ୍ଡା ରାଉରକେଲାରେ ଥଣ୍ଡା ସକାଳେ ବ୍ରେକଫାଷ୍ଟ କ'ଣ ହେଇଛି? ଚାଲ ଆଉ ଗୋଟେ ଜାଗା ଯିବା ଝିଅ, ଏଇଟା ହେଉଛି ଆମର ବେକ୍ୟାର୍ଡ, ଯେଉଁ କୁହନ୍ତି ଇଂରେଜୀରେ ବେକ୍ୟାର୍ଡ କହିକି, ଆମର ହେଉଛି ଏଇଟା ବେକ୍ୟାର୍ଡ। ଆଉ ଗାଡ଼ିଟା ଉଠେଇବାକୁ ପଡ଼ିବ, ଗାଡ଼ି ଶୁଣା ହେଲା। ଆମ ଘର କିଛି ବିଲ୍ଡିଂ ଘର ହେଲା ନାହିଁ, ଆମ ସବୁ ଇଏ ହେଲା, କ'ଣ କୁହନ୍ତି ଆଜବେଷ୍ଟର ଘର ହେଲା। ମା ପଖାଳ କହୁଛନ୍ତି ସେଇଠି ବସିକି, ମା ଜଷ୍ଟ ଏବେ କହୁଛନ୍ତି ପଖାଳ କହୁଛି। ଆଉ ସେମାନେ ଭିତର ଆଡ଼ୁ ଲକ୍ କରିଦେଇଛନ୍ତି। ଏଇଟା ହେଉଛି ଆମ ଟୋଟାଲ କିଚେନ୍ ରୁମ୍ର ସେଟଅପ୍। ବଡ଼ ଦେଇ ଏଇଠି ତାଙ୍କର ରୋଷେଇ କରିଛନ୍ତି, ମୁଁ ତାଙ୍କୁ ନୂଆ ବୋଉ ଡାକେ। ଆଉ ଯେଉଁ ଆମ ସାନ ଭଉଣୀ ଅଛି, ମାନେ ଆମ ବଝିଆ ଭଉଣୀ, ସେ ସିଆଡ଼େ କ'ଣ କ'ଣ କରୁଛ ତମେ ସିଆଡ଼େ? ଚଟନି ବନଉଛ? ଗୋଟେ ଫୁଡ଼୍ ବ୍ଲଗ୍ଟା ହଉ, ପୁରା ପୁରା ସଞ୍ଜୟ ଦେବ ଉପରେ ହିଁ ଫୋକସ୍ ହେଇଯାଇଛି କ୍ୟାମେରା। ଗୋଟେ ଫୁଡ଼୍ ବ୍ଲଗ୍ଟା ହଉ, ଫୁଡ଼୍ ବ୍ଲଗ୍ଟା ହଉ ଗୋଟେ। ଟିକେ ମାର୍କେଟ ଯିବା, ମାର୍କେଟ ଯାଇକି କ'ଣ କିଣିବା ଅଛି ଦୁଇ ମାନଙ୍କ ସାମାନ, ତ ସେ ଦୁଇ ମାନଙ୍କ ସାମାନ ଯାଇ କିଣି ଆଣିବା। ଆଉ ମୁଁ ଜାଣିଛି ଭିଡ଼ିଓ କ୍ୱାଲିଟି ଟିକେ ଭଲ ଭିଡ଼ିଓ କ୍ୱାଲିଟି ଭଲ ଅଛି, ବଟ୍ ଷ୍ଟିଲ୍ ଟିକେ ଅନ୍ଧାର ଅନ୍ଧାର ଦେଖାହଉଛି, ତ ବାବା ସିଆଡ଼ୁ କଲ୍ କଲେନି। Shit.
चलो बाबू डाक। हाँ डाक है महान आत्मा को डका ही बट से बस पैंडेल मनीष अब उधर क्यों बैठ रहे हो जी? मेरे पास इन्हें दिखता नहीं था। हाँ लो, पक्का चलो ना। हेलो। सिखो मैं जब आऊँ। चना छाड़ दे मोला सेंस सिस्टम वाला कर दिलो कौन दे कोडा को एडा को हां हेलो वंत ए जल्दी से बता अबे गाड़ी इतने सारे भीड़ हो जी देख तो बाबू छाड़ गाड़ी लागो छी नहीं लगता है गाड़ी ना लग नहीं लगता लगला ना लगला ना ना बाहर जीवो हां ठीक है आड़े मुड़तले बाद आड़े मुड़तले बाद सा ना बाबू जी अरे मो एटीएम का टाइम नहीं था माँ को पैसा दे रहा था भूली गलो ना हाँ बोले दोस्त रे जाओ ना तू दे दो कल जाओ मैं कूड़ दे तो अब कम से कम थोड़ा सम कूड़ा सही काले बुरिया वाला चलो बोल ऑलरेडी ऑन हो चुका है तो लाइट ऑन होती देखा हूँ लाइट ऑफ कर दे लाइट ऑफ कर दे लेवे मस्त लाइट देखा जो जे नाम को लाइट दरकार है फर्टिलाइजर वाटे कम्युनिटी सेंटर वाटे मेला हो बाबू मत कहला ऑफर थला मत वीडियो ए कम्युनिटी सेंटर सॉरी हां कम्युनिटी सेंटर बाबू मत कहला वीडियो बनया वीडियो को पोस्ट करियो की हां सब दिस एंड एवरीथिंग दो दो तीन टा कौन जीवा जीवा से आले मोर सेडी खर्च जान की पेट्रोल पेट्रोल खर्च जान की मोर तो सेटा तो मु तो एटा तो कहू छी के तो न काम के केते समय लागियो तुमको अच्छा फास्ट फूड के टेबल न कुडू गाड़ी छाड़ी हाँ यार वो स्टार्ट है कॉमेडी सेंटर कॉमेडी सेंटर ये डर प्रॉपर सेटअप वाले करिया पड़े इसे रखिया पड़े कैमरे डाल वाले देखा होगा ठीक है सिंटा वाला आश मैं तो खास तो किसी सॉन्ड्रूप को बढ़िया लगता है लाल मतलब लेना सॉन्ड्रूप कर पड़ा है ना हाँ मगर तो सॉन्ड्रूप रहेगा तो सॉन्ड्रूप टा बहुत ये करता है
ମାନେ ଲିକର ଷ୍ଟାର୍ଟ ହେଲା ମାନେ ସେଟା ଖରାପ ହେଲା ମାନେ ଆଉ ତାକୁ ରିପେୟାର କରିପାରିବ ହଁ ପଳେଇ ଆସ ପୁରା ଲାଇନ୍ କ୍ରସ୍ କରିକି ପଳେଇ ଆସ ନା କାହିଁ ଏତେ ଗାଈ ଉପରେ ଚଢ଼ିଯାଅ ଗୋଟେ କାମ କର ନା ଆମରି କାଙ୍ଗାଳି କରିଦେବ ବାବୁ ପାଖରେ ଯାହା ପଇସା ଅଛି ତା ଘରେ ପଇସା ଅଛି କାଙ୍ଗାଳି କରିଦେବ ତମେ ଡ୍ରେସ୍ କିଣିବ କି ପଶିଲା ପରେ ହିଁ ଜଣା ପଡିବ ପଶିବା ଆଗରୁ ଜଣା ପଡିବ ପନ୍ଦର ଟଙ୍କା ଦେଇକି ମିଳୁଛି ଗୀତ ବଜେଇବୁ ମୋର ତ କନେକ୍ଟ ନାହିଁ ପଳେଇଲେ ଦେଖ ଏଠି ଦେଖ ଦେଖ କୋଉଟା ଅଛି ତୋର ପେୟାରିଂ କରିକି ଗୀତ ବି ସ୍ଲୋ ସାଉଣ୍ଡ ବଜେଇବାକୁ ପଡିବ କ'ଣ ପାଇଁ ମୋର କପି ରେଜିଷ୍ଟ୍ରାଇକ୍ ଆସୁ ପେୟାର ମାର ଅଭିୟସ୍ଲି ଅଲଗା ଗୀତ ବଜେଇ ପାରିବନି ନା ସେନେ ଷ୍ଟ୍ରାଇକ୍ ମାରିଦିଅନ୍ତା ମୁଁ ବିନା ପରମିସନ ବଜାଓ ଗାନା ବଜାଓ ରହିଯା ଶାନ୍ତି ହମ୍ପସ ଅଛି ସେଇଠାରେ ବି ମତେ ପାସିଂ ଲାଇଟ୍ ମାରିବା ଆଇ ଥିଙ୍କ ଏଇଟା ଆମର କ'ଣ କହନ୍ତି ୟୁଟ୍ୟୁବ୍ ବୋଲେ ବି ଜାଣିପାରିବନି କୋଉ ଗୀତଟା ବଜେ ଚୁଟି